ଆଜି ଦେଖୁଛନ୍ତି ଆପଣମାନେ ଜଗତରେ ଅନେକ ଲୋକ ଅଛନ୍ତି। ପ୍ରଭୁ ଯୀଶୁକୁ ଗ୍ରହଣ କରିସାରିଲା ପରେ ଲୋକମାନେ କାହିଁକି ଘୃଣା କରନ୍ତି ଓ ତାଡ଼ନା କାହିଁକି କରନ୍ତି, ପ୍ରଭୁ ଯୀଶୁଙ୍କୁ କାହିଁକି ବିରୋଧ କରନ୍ତି। ଆଜି ମୁଁ ସେହି ବିଷୟରେ ବାଇବେଲରୁ କିଛି ପଦ ପର୍ବ ପଠନ କରିବି। ଜନ ଅଧ୍ୟାୟ ତାର 15 ପର୍ବ 18 ପଦ ଆଉ 19 ପଦରେ ଏହା ଲେଖା ଅଛି। ଆସନ୍ତୁ ଆମେମାନେ ପାଠ କରିବା। ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଆମେନ୍।